ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ହେଉଛି ଶିବରାତ୍ରି। ଆମେ ଏବେ ରାତିରେ ଯାଉଛୁ ଜାଗର ଦେଖିବା ପାଇଁ କି ସେମିତି ସେଇଠି କେମିତି କ'ଣ ସାଜସଜା ହେଇଛି, କେମିତି ପାଳାଯାଉଛି। କାରଣ ମୁଁ ଏ ବର୍ଷ ଜାଗର ପାଳି ପାରିଲିନି, କାରଣ ମୋର କିଛି ଗର୍ଲସ ପ୍ରୋବ୍ଲେମ୍ ହେଇଯାଇଛି। ସେଇଥିପାଇଁ ଏମାନେ ଯାଉଛନ୍ତି ଆଗରେ, ମୁଁ ଯାଉଛି ପଛେ ପଛେ। ଅନ୍ଧାରରେ କିଛି ଦେଖାଯାଉନି, ଶେଷରେ ମୁଁ ଟର୍ଚ୍ଚ ମାରିକି ଭିଡ଼ିଓ ବନାଉଛି, ଯାହାଦ୍ୱାରା କିଛି ଝାପ୍ସା ଝାପ୍ସା ଦେଖାଯାଉଛି। ଦେଖନ୍ତୁ ଭାଇମାନେ, ମୁଁ ପହଞ୍ଚି ସାରିଛି ମନ୍ଦିର ପାଖରେ। ଆଉ ଇଏ ହେଉଛି ଆମର କୋରଡ଼ା ଖମାଣ ପାଟରା ଘାଟି ଶିବ ମନ୍ଦିର। ଇଏ ହେଉଛି ଆମ ଗାଁର ସ୍ଥାପିତ ମନ୍ଦିର, ଯାହାକି ଭଗବାନ ନିଜେ ଉଭା ହେଇଛନ୍ତି। ଆଉ ଏମିତି ତା ଚାରିପାଖରେ ଏମିତି ମେଳା, ଲୋକମାନେ ଭିଡ଼ ଲଗାଇଛନ୍ତି। ଦୀପ ବି ଜାଗର ଜଳି ସାରିଲାନି। ଏପଟେ ଦୋକାନ ବାଡ଼ି ବି କିଛି ପଡ଼ିଛି। ଚାରିଆଡ଼େ ଲାଇଟ୍ ଲଗା ହେଇଛି, ବହୁତ ଲୋକ। ଏପଟେ କୀର୍ତ୍ତନ ମେଳା ଚାଲିଛି। ଏପଟେ ଦୋକାନ ବାଡ଼ି ସବୁ ପଡ଼ିଛି, ଦୀପ, ଘିଅ, ପାନ ଏସବୁ। ଏଇଟା ହେଉଛି ମନ୍ଦିରର ପୋଷ୍ଟର ତିଆରି ଏଇଠି ଯେଉଁ ଆମ ଗାଁର ଶିବରାତ୍ରି ହେଉଥିବାରୁ। ମୁଁ ପହଞ୍ଚି ଯାଇକି ମନ୍ଦିର ପାଖରେ ବସିକି ମଜା ନେଉଛି ଦେଖିକି, କାରଣ ଦେଖିବା ଛଡ଼ା ମୁଁ ଆଉ କିଛି ବି କରିପାରିବିନି। ଜାଗର ଜାଳିବା ବଦଳରେ ମୁଁ ସେଠି ସମସ୍ତଙ୍କ ଭିତରେ ଅଗଣିତ ଦର୍ଶକ ହେଇଯାଇଛି। କ'ଣ କରିବି ଆଉ, ଭାଗ୍ୟ ଖରାପ। ଏ ବର୍ଷ ତ ଜାଗର ମୋ ଭାଗ୍ୟରେ ନଥିଲା, କ'ଣ କରିପାରିବା? ଏତେ ଲାଇଟ୍ ଦେଇଛନ୍ତି ଯେ ମନ୍ଦିର ବି ଠିକ୍ସେ ଦେଖାଯାଉନି। ଏତେ ଲାଇଟ୍ ଦେଇଛନ୍ତି ଯେ ଜୁମ୍ କଲା ପରେ ବି ଦେଖାଯାଉନି। ତାପରେ କିଛି ସମୟ ଅପେକ୍ଷା କରିସାରିଲା ପରେ ଏବେ ଆମେ ଘରକୁ ପଳେଇ ଆସିବା ପାଇଁ ବାହାରିଲୁ, କାରଣ ରାତି ହେଇଯାଇଥିଲାନି। ମୋର ତ ସେଠି କିଛି କାମ ନଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ମହାଦୀପ ଉଠିବା ପର୍ଯ୍ୟନ୍ତ ତ ମୁଁ ସେଠି ଅପେକ୍ଷା କରିପାରିନଥାନ୍ତି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଇଏ ହେଉଛି ଆମ ଶିବ ମନ୍ଦିରର ଫ୍ରଣ୍ଟ, ଯାହାକି ରାସ୍ତା ଉପରୁ ଦେଖାଯାଉଛି। ମୁଁ ରାସ୍ତା ଉପରୁ ଭିଡ଼ିଓ ବନେଇଛି। କେତେ ଲୋକ ଭିଡ଼ ଲାଗିଛନ୍ତି, ବାହାରୁ ବି ବହୁତ ଲୋକ ଆସୁଛନ୍ତି ଜାଗର ଜଳିବା ପାଇଁ, ଦେଖିପାରୁଥିବେ ଆପଣମାନେ। ଏବେ ମୁଁ ଘରକୁ ଯିବି। ଦେଖନ୍ତୁ, ଆଉ ମୁଁ ଆସିଲା ବେଳେ ମୋ ସାଥିରେ ବହୁତ ଗୁଡ଼ା କୁରକୁରେ ନେଇକି ଆସିଲି, ଯାହାକି ମୁଁ ଘରେ ଗଲେ ଖାଇବି ବୋଲି। 50 ଟଙ୍କାରେ ମୁଁ 10ଟା କୁରକୁରେ ଧରିକି ଆସିଥିଲି। ଅନ୍ଧାରରେ ଏମିତିରେ କିଛି ଦେଖା ବି ଯାଉନି। ମୋ ମା ମୋର ପଛେ ପଛେ ଆସୁଥିଲେ। ଏବେ କୁରକୁରେ ଖାଇକି ମଜା କରିବି। ଆଜି ପାଇଁ ଏତିକି, ଏବେ ମୁଁ ରହିଲି। ଧନ୍ୟବାଦ ଆପଣମାନଙ୍କୁ, ବାଏ ବାଏ, ରହୁଛି।